ବିଲକୁ ଓଲଟିଲା ବସ୍। ବସ୍ରେ ଥିଲେ 45 ଜଣ ଯାତ୍ରୀ। ବିଲ ମଧ୍ୟକୁ ଓଲଟିଛି ବସ୍। ଏହି ବସ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଗୋଟାଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ ଯେଉଁମାନେ ଡାକ୍ତରଖାନାକୁ ମଧ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାକୁ ପଠାଇ ଦିଆଗଲାଣି। ଏ ଘଟଣା ହେଉଛି ପୁରୀ ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ଯେଉଁଠିକି ପୁରା ଲଙ୍ଗ ରୁଟ୍ରେ ଯାଏ ବସ୍। ଏ ବସ୍ଟି କେଉଁ ବସ୍ କ'ଣ ଜାଣିବା ତା ଉପରୁ ରିକ୍ୱେଷ୍ଟ କରିବି ପ୍ରଥମେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଟାଇମ୍ ଓଡ଼ିଆ ଟାଇମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଟାଇମ୍ ଓଡ଼ିଆ ଟାଇମ୍। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁଛନ୍ତି ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟ ଯେଉଁମାନେ ଅଳ୍ପ ଆହତ ହୋଇଛି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆମ୍ବୁଲାନ୍ସ ଆସିବ ସେମାନଙ୍କୁ ନେବ। ଏ ଯେଉଁମାନେ ଅଳ୍ପ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଯେଉଁମାନେ ଏଠି ଯେଉଁ ଲକ୍ଷ୍ୟ ଦୃଶ୍ୟ କରୁଥିବେ ଏ ବସ୍ଟି ହେଉଛି 5 ଷ୍ଟାର ବସ୍। 5 ଷ୍ଟାର ବସ୍ ଆଜି ସକାଳୁ ଯେତେବେଳେ ପୁରୀରୁ ଗଞ୍ଜାମ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା, ଭେଶାଲ ଦେଇ ଚିଲିକା ମଧ୍ୟରେ ଭେଶାଲରେ ପାରି ହୋଇଥିଲା ଏବଂ ପାରି ହେବାର କିଛି ସମୟ ମାତ୍ର 30 ମିନିଟ୍ ପରେ ବସ୍ଟି ସିଧାସଳଖ ବ୍ରେକ୍ ଫେଲ୍ ହୋଇ ଗଛରେ ପିଟି ହୋଇଥିଲା ଏବଂ ଗଛରେ ପିଟି ହୋଇ ପରବର୍ତ୍ତୀ ସମୟରେ ବିଲ ମଧ୍ୟକୁ ଖସି ପଡ଼ିଥିଲା। ଏ ହେଉଛି ଏଇ ତା ଦୃଶ୍ୟ। କହିପାରିବା ଆମର ଏ ଯେଉଁ ରହିଛି କୃଷ୍ଣପ୍ରସାଦ ବ୍ଲକ ମୋରଡ଼ା ନିକଟରେ, ମୋରଡ଼ା ଏବଂ ମାଲଦୁ ଏ ପାଖାପାଖି ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଯାହା ସୂଚନା ମୁତାବକ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ କୃଷ୍ଣପ୍ରସାଦ ପୋଲିସ ତରଫରୁ ସହଯୋଗ କରାଯାଇଛି ଏବଂ ଏଇ ଯେଉଁ ରହିଛି ବସ୍ଟିକୁ ସମ୍ପୂର୍ଣ୍ଣ ବିଲ ଭିତରେ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଉଦ୍ଧାର କରାଯିବ। କିନ୍ତୁ ଯାହା ସୂଚନା ରହିଛି ଯେଉଁମାନେ ଆହତ ହୋଇଛନ୍ତି ଗୁରୁତର ଆହତ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ରହିଛି 5 ଷ୍ଟାର ବସ୍। ପୁରୀରୁ ଭୋର 5ଟାରୁ ବାହାରିଥାଏ ଏବଂ 7ଟା 10-15ରେ ଏହା ଭେଶାଲରେ ସାତପଡ଼ାରେ ଭେଶାଲରୁ ପାରି ହୋଇ ଗଞ୍ଜାମ ବ୍ରହ୍ମପୁର ଅଭିମୁଖେ ଗତି କରିଥାଏ। ପୁଣି ସେହିଦିନ ରିଟର୍ଣ୍ଣ କରିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ସୂଚନା ମୁତାବକ ବସ୍ର ବ୍ରେକ୍ ଫେଲ୍ ହୋଇଥିଲା ଏବଂ ଡ୍ରାଇଭର କିଛି ଉପାୟ ନ ପାଇ ବସ୍ଟିକୁ ବାଧ୍ୟ ହୋଇ ସାଇଡ଼କୁ ନେଇଥିଲେ ଏବଂ ସାଇଡ଼କୁ ନେବା ଫଳରେ ଗଛରେ ପିଟି ହୋଇଥିଲା ଏବଂ ବିଲ ଭିତରକୁ ଖସି ଯାଇଥିଲା। ଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ହେଉଛି 5 ଷ୍ଟାର ବସ୍ ଯାହାକି କୃଷ୍ଣପ୍ରସାଦ ବ୍ଲକ ମୋରଡ଼ା ନିକଟରେ ଏହି ବସ୍ଟି ଦୁର୍ଘଟଣା ହୋଇଛି। କିନ୍ତୁ ସୂଚନା ମୁତାବକ କୌଣସି ଲୋକ ମୃତାହତ କିମ୍ବା କ୍ଷୟକ୍ଷତି ହୋଇନାହାନ୍ତି। କିନ୍ତୁ ବସ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହିପାରିବା ଏକ ପ୍ରକାର ସୁରକ୍ଷିତ ଅଛି ଏବଂ ଆସିଲା ପରେ ଅନ୍ୟ ଗାଡ଼ି ଆସିଲା ପରେ ବସ୍ଟିକୁ ଉଠାଇବ ଏବଂ ହୁଏତ ଟ୍ରାକ୍ଟର କିମ୍ବା କ୍ରେନ୍ ସାହାଯ୍ୟରେ କି ଜେସିବି ସାହାଯ୍ୟରେ ବସ୍ଟିକୁ ଉଠାଯିବ। କିନ୍ତୁ ବସ୍ର ଆଂଶିକ କ୍ଷତି ହୋଇଛି। ଯେଉଁମାନେ ବିଶେଷ ଗୁରୁତର ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟାନ୍ୟ ଲୋକଙ୍କୁ ବସ୍ ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ଚେଷ୍ଟା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏଇଭଳିଆ ଭିଜୁଆଲ୍ ଆପଣଙ୍କୁ ବାରମ୍ବାର ଆପଣ ଦେଖିବା ପାଇଁ ପ୍ରଥମେ ତ ଆମର ରିକ୍ୱେଷ୍ଟ ରହିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍।